ଟୋଟାଲ ମେୟରଙ୍କର ଏଇଟା ହଉଛି ବାହାସ୍ଫୋଟ। ମେୟର ସବୁବେଳେ ବାହାସ୍ଫୋଟ କଥା କୁହନ୍ତି, ମେୟର କେବେ କୌଣସି ପ୍ରକାର ସଠିକ କଥା କୁହନ୍ତି ନାହିଁ। ଯଦି ଲୋକ ଷ୍ଟେ କରୁଛନ୍ତି ତାର ବିକଳ୍ପ ସେଠି ଟେକ୍ନିକାଲ ଟିମ୍ ଅଛନ୍ତି, ଏଜୁଡି ଇଞ୍ଜିନିୟର ଅଛନ୍ତି, ସିଟି ଇଞ୍ଜିନିୟର ଅଛନ୍ତି। ଆପଣ ଯୋଉ ଇଞ୍ଜିନିୟର ଟିମ୍ କରୁଛନ୍ତି କ'ଣ, ଯଦି ଇଞ୍ଜିନିୟର ମାନେ ପ୍ରପର ବିକଳ୍ପ ବ୍ୟବସ୍ଥା ବାହାର କରନ୍ତେ, ଯୋଉ ଷ୍ଟେର ଆଳ ଦେଖେଇ ମେୟର ଖସିଯିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି। ଇଏ ଯୋଉ ବର୍ଷା ହେଲା, ବର୍ଷା ହବା ପୂର୍ବରୁ ମେୟର ତାର ବନ୍ଦୋବସ୍ତ କଲେ ନାହିଁ, ପାଣି କେମିତି ଜମୁଛି କ'ଣ ନାହିଁ, ସେଠି ପାଞ୍ଚ ଇଞ୍ଚିଆ କାନ୍ଥ କରିଛନ୍ତି, ପାଞ୍ଚ ଇଞ୍ଚିଆ କାନ୍ଥ ପ୍ଲାଷ୍ଟର ହେଇନାହିଁ, ଭାଙ୍ଗିଗଲା, ସେଥିରେ ଷ୍ଟେ କିଏ ଗଲା? ତ ତମେ କାମ କରୁଛ ଭୁଲ, ଏଠି ମିଛରେ ଆସି କହୁଛ କ'ଣ ନା ଟେକ୍ନିକାଲ ମାନେ ଯୋଉ କିଏ ଷ୍ଟେ କରିଛି କ'ଣ କରିଛି? ଆପଣ ଯୋଉ ଟେକ୍ନିକାଲ ଯୋଉ ଇଞ୍ଜିନିୟର ସିଟି ଇଞ୍ଜିନିୟର ଅଛନ୍ତି, ଏଜୁଡି ଇଞ୍ଜିନିୟର, ତାର ବିକଳ୍ପ ବ୍ୟବସ୍ଥା ବାହାର କରୁନାହାନ୍ତି କିପରି ପାଣି ନ ଆସିବ, ଆଉ ମିଛରେ ଆଳ ଦେଖେଇକି ବାହାସ୍ପରେ କାହିଁ ନେଉଛନ୍ତି? ପ୍ରତ୍ୟେକ ଜାଗାରେ ସେଇଭଳି ପରିସ୍ଥିତି ହେଇଛି, ମେୟର ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ପାଣ୍ଡିଆନଙ୍କର ସାଲିସ କରୁଛନ୍ତି କେମିତି ଆହୁରି ଅଧିକ ଦିନ ରହିବେ, ତା ବ୍ୟତୀତ ଆଉ କୌଣସି କିଛି କାରଣ ନାହିଁ। ଯେପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ପ୍ରକୃତ ମନବୃତ୍ତି କାମ କରିବା ରହିବ, ତାହେଲେ ଭୁବନେଶ୍ୱରରେ ଗୋଟିଏ ଡ୍ରପ୍ ପାଣି ରହିବ ନାହିଁ।